କ'ଣ ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି କି? ଆପଣାନ୍ତୁ ଏହି ଘରୋଇ ଉପାୟ। ସାଧାରଣତଃ ଅଧିକାଂଶ ଲୋକଙ୍କର ମୁଖ ଗହ୍ୱରରୁ ଅଧିକାଂଶ ସମୟ ଦୁର୍ଗନ୍ଧ ବାହାରିଥାଏ। ଏହାକୁ ଡାକ୍ତରୀ ଭାଷାରେ ହେଲିଟୋସିସ୍ କୁହାଯାଏ। କିଛି ଲୋକ ନିୟମିତ ଭାବରେ ସକାଳେ ଓ ସନ୍ଧ୍ୟାରେ ଦାନ୍ତ ବ୍ରଶ କରିଥାନ୍ତି, କିନ୍ତୁ ସେମାନଙ୍କ ମୁଖ ଗହ୍ୱରର ଦୁର୍ଗନ୍ଧ ଦୂର ହୋଇନଥାଏ। ବିଶେଷଜ୍ଞମାନଙ୍କ ମତରେ ଏହା ପାଟିରେ ରହୁଥିବା ବ୍ୟାକ୍ଟେରିଆ କାରଣରୁ ହୋଇଥାଏ। କାହିଁକି ହୋଇଥାଏ ପାଟିରେ ଦୁର୍ଗନ୍ଧର ସମସ୍ୟା? ଖାଦ୍ୟପାନୀୟର ଅବ୍ୟବସ୍ଥା ଓ ଖରାପ ଜୀବନଶୈଳୀ କାରଣରୁ ଦାନ୍ତ ଓ ପାଟି ବ୍ୟାକ୍ଟେରିଆ ଦ୍ୱାରା ପ୍ରଭାବିତ ହୋଇଥାଏ, ଯେଉଁ କାରଣରୁ ମୁଖ ଗହ୍ୱରର ଦୁର୍ଗନ୍ଧ, ପାଇରିଆ ଇତ୍ୟାଦି ଦେଖାଦେଇଥାଏ। ତେଣୁ ଏହାର କାରଣ ଶରୀରରେ ଜିଙ୍କର କମି, ତମାଖୁ ସେବନ ଓ ମଧୁମେହର କାରଣ ବୋଲି କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା କେତୋଟି ଘରୋଇ ଉପାୟ। ଏକରେ, ଗୋଟିଏ ଗ୍ଲାସ୍ ପାଣିରେ ସାମାନ୍ୟ ଫିଟିକିରି ପକାଇ ତାକୁ 15 ରୁ 20 ମିନିଟ୍ ପର୍ଯ୍ୟନ୍ତ ସେହିଭଳି ଛାଡ଼ି ଦିଅନ୍ତୁ। ଏହି ପାଣିକୁ ଗୋଟିଏ କାଚ ବୋତଲରେ ଭରି ରଖନ୍ତୁ। ପ୍ରତିଦିନ ରାତିରେ ଦାନ୍ତ ଘଷି ସାରିବା ପରେ ଏହି ଫିଟିକିରି ପାଣିରେ କୁଳି କରନ୍ତୁ। ଏପରି ନିୟମିତ କରିବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହେବ। 2ରେ, ପାଟି ଦୁର୍ଗନ୍ଧରୁ ନିଜକୁ ଦୂରେଇ ରଖିବା ପାଇଁ ଅଧିକରୁ ଅଧିକ ପାଣି ପିଇବା ଆବଶ୍ୟକ। ପାଣି ପାଟିରେ ରହୁଥିବା ବ୍ୟାକ୍ଟେରିଆର ପ୍ରଭାବକୁ କମ୍ କରିଥାଏ। 3ରେ, ବେକିଂ ପାଉଡର ପାଟିର ଦୁର୍ଗନ୍ଧକୁ ଦୂର କରିଥାଏ। ତେଣୁ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ଚାମଚ ବେକିଂ ପାଉଡର ମିଶାନ୍ତୁ। ଏହାପରେ ଏହି ପାଣିକୁ ନିୟମିତ ଭାବରେ କୁଳି କରନ୍ତୁ। ଏହାଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ଶେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ।